ଅଣତିରିଶଟା ରାଜ୍ୟ ଆଉ ତାର ରାଜଧାନୀ ପଚାରିବି, ଫଟାଫଟ ଆନ୍ସର ଦେବୁ। ନାଗାଲାଣ୍ଡ, କୋହିମା, ରାଜସ୍ଥାନ, ଜୟପୁର, ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ ଡେରାଡୁନ, ମଣିପୁର, ଇମ୍ଫାଲ, ନାଗାଲାଣ୍ଡ, କୋହିମା, ମିଜୋରାମ, ମିଜୋରାମ ଆଇଜଲ, ଅରୁଣାଚଳ ପ୍ରଦେଶ, ଇଟାନଗର, ସିକିମ, କଟକ, ମେଘାଳୟ, ଶିଲଂ, ଜାମ୍ମୁ କାଶ୍ମୀର, ଶ୍ରୀନଗର, ହରିୟାଣା, ଚଣ୍ଡିଗଡ଼, ପଞ୍ଜାବ, ଚଣ୍ଡିଗଡ଼, ତେଲେଙ୍ଗାନା, ହାଇଦ୍ରାବାଦ, ଆସାମ, ଦିସପୁର, ମହାରାଷ୍ଟ୍ର, ମୁମ୍ବାଇ, ଗୁଜୁରାଟ, ଗାନ୍ଧୀନଗର, ଉତ୍ତରପ୍ରଦେଶ, ଲକ୍ଷ୍ନୌ, ହିମାଚଳ ପ୍ରଦେଶ, ସିମଲା, ଆନ୍ଧ୍ରପ୍ରଦେଶ, ଅମରାବତୀ, ତାମିଲନାଡୁ, ଚେନ୍ନାଇ, ମଧ୍ୟପ୍ରଦେଶ, ଭୋପାଳ, ଝାଡ଼ଖଣ୍ଡ, ରାଞ୍ଚି, ପଶ୍ଚିମବଙ୍ଗ, କୋଲକାତା, ଛତିଶଗଡ଼, ରାୟପୁର, ଗୋଆ, ପାନାଜୀ, କର୍ଣ୍ଣାଟକ, ବାଙ୍ଗାଲୋର, ଓଡ଼ିଶା, ଭୁବନେଶ୍ୱର, କେରଳ, ତିରୁବନନ୍ତପୁରମ, ବିହାର, ପାଟନା, ଝାଡ଼ଖଣ୍ଡ, ରାଞ୍ଚି, ମଧ୍ୟପ୍ରଦେଶ, ଭୋପାଳ। ଓକେ, ଗୁଡ୍ ଗର୍ଲ।